ପ୍ରଥମେ ତ ମୁଁ ପ୍ରଥମେ ମୁଁ କହିବା ପାଇଁ ଚାହୁଁଛି ଯେ ମୁଁ ପ୍ରଥମେ ମୁଁ ଆଗେ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ଆମର ଦଳର ସଭାପତିଙ୍କୁ ଯେ ସେ ମୋତେ 15 ବର୍ଷ ଏ ଦଳରେ ଗୋଟେ ସୁଯୋଗ ଦେଇଛନ୍ତି। 2009 ମସିହାରେ ମୁଁ ପ୍ରଥମ ଥର ପାଇଁ MLA ହେଇଥିଲି ଏ ବିଜୁ ଜନତା ଦଳରୁ। ତାପରେ ମଝିରେ ଗୋଟେ ଗ୍ୟାପ୍ ଆସିଲା, ତାପରେ ପୁଣି ଥରେ 2019 ମସିହାରେ MLA, ତାପରେ ମୋତେ ମାନ୍ୟବର ସେତେବେଳେ ଆମର ସଭାପତିଙ୍କର ଆଶୀର୍ବାଦରୁ ଯାଉ ସେତେବେଳେ ମୁଁ ମନ୍ତ୍ରିମଣ୍ଡଳରେ ବି ରହିପାରିଲି। 2009 ମସିହାରେ ସେତେବେଳେ ମାନେ ମାସେ ଦୁଇ ମାସରେ ଥରେ ଥରେ ସେତେବେଳେ ସଭାପତିଙ୍କ ସହିତ ଆମେ ଦେଖା କରିକି ବିଭିନ୍ନ ସମସ୍ୟା ନେଇକି ଆମେ ଆଲୋଚନା କରିପାରୁଥିଲୁ। ସେତେବେଳେ ବହୁତ ମାନେ ବହୁତ ସୁନ୍ଦର ଗୋଟେ ଗୋଲ୍ଡେନ୍ ପିରିୟଡ୍ ସେଗୁଡା ଥିଲା। 2019 ପରେ ମୁଁ ସେତେବେଳେ ଦେଖିଲି ଯେ ଧୀରେ ଧୀରେ ଆମକୁ ସେ ଆକ୍ସେସ୍ ଟା ହିଁ ବନ୍ଦ କରିକି ଦିଆଗଲା ଆମେ ଆମ ସଭାପତିଙ୍କୁ ଭେଟିବା ପାଇଁ। ତ ଏସବୁ ଭିତରେ ଗୋଟେ ପୁଣି ସମୟ ଆସିଲା, ଆମେ ସଭାପତିଙ୍କ ସହିତ ଭେଟ କରିପାରିଲୁନି। ସେତେବେଳେ ମୁଁ ମନ୍ତ୍ରିମଣ୍ଡଳରେ ଥିଲେ ବି ସେତେବେଳେ ଆମମାନଙ୍କୁ ଆଉ ଆକ୍ସେସ୍ ଦିଆଗଲାନି। ଆମେ ନିଜର ସମସ୍ୟା ଠୁ ଆରମ୍ଭ କରିକି ଆମର ନିଜର ଅଞ୍ଚଳ ପାଇଁ ବି ଯାହା ବି କିଛି ଥିଲା, ଯାହା ବି ଛୋଟ ମୋଟ ସମସ୍ୟା ଥାଏ, ଆମେ ଯୋଉଟା ଆଲୋଚନା କରିପାରୁଥିଲୁ ସେଗୁଡା ବି ହେଇପାରିଲାନି। ତାପରେ ମଝିରେ ଗୋଟେ ଇନ୍ସିଡେଣ୍ଟ କରିଲେ କଣ ନା, ଆମର ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଜଣେ ବ୍ୟକ୍ତିକୁ ଆଣିକି ନା ଆମ ଦଳରେ ମିଶେଇଲେ, ଯିଏକି 2014 ମସିହାରେ କଂଗ୍ରେସରୁ ଠିଆ ହେଇଥିଲେ, ସେଠି ସିଏ ବିଜୁ ଜନତା ଦଳ ହରେଇଲା। ତାପରେ ପୁଣି 2019ରେ ସେ ଠିଆ ହେଲେ BJPରୁ, ତାଙ୍କୁ ବି ବିଜୁ ଜନତା ଦଳ ହରେଇଲା। ଯେବେଠୁ ବିଜୁ ଜନତା ଦଳ ତିଆରି ହେଇଛି 5ଟା ଟର୍ମରେ ତେଲକୁ ନିର୍ବାଚନ ମଣ୍ଡଳୀ ସଦାବେଳେ ବିଜୁ ଜନତା ଦଳର ହିଁ ରହିଛି। କିନ୍ତୁ ସେଇ ସମୟରେ ଆମେ ବୁଝିପାରିଲୁନି ଯେ ସେଇ ଯିଏ 2 ଥର ହାରିଛନ୍ତି ତାକୁ ଆଣିକି ନା ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଜଏନ କରିବାର ମାନେ କଣ ଥିଲା। ଦଳ ତ ଜିତୁଛି, କିନ୍ତୁ ଯେତେବେଳେ ଆଣିଲେ, ସେ ଆଣିଲା ପରେ ସେତେବେଳେ ପୁଣି ଗୋଟେ ପାରାଲାଲ ଆଉ ଗୋଟେ ସଂଗଠନ ପୁଣି ତିଆରି ହେବା ଆରମ୍ଭ ହେଇ ଚାଲିଲା। ତ ଦଳ ଭିତରେ ଗୋଟେ ଫ୍ରାକ୍ସନ ଧୀରେ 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 ହେଇଗଲା। ଆମେ ତା ବିଷୟରେ ଅନେକ ଜାଗାରେ କହିବା ପାଇଁ ଚାହିଁଛୁ, କିନ୍ତୁ ସେଗୁଡା ସବୁଥିରେ ଇଗ୍ନୋର କରା ହେଇଗଲା। ତ ଧୀରେ ଧୀରେ ମୁଁ ଦେଖିଲି ଯେ ନାଇଁ, ଆଉ ମାନେ ଯୋଉ ଆମର ଯୋଉ ଦଳ ଭିତରେ ଯୋଉ ୟୁନିଟି ଥିଲା, କି ଆମର ଯୋଉ ଆମେ ଯୋଉଟାକୁ ଗୋଟେ ଶୃଙ୍ଖଳିତ ବାତାବରଣ ଥିଲା, ସେ ବି ଆଉ ରହିଲାନି। ସେଥିପାଇଁ ଆଉ ଇଚ୍ଛା ହେଲାନି ଯେ ନାଇଁ ଆଉ ରହିବାନି କାହିଁକି, ଆଉ ସେଥିପାଇଁ ମୁଁ ସେଇ ସମୟରେ ମୁଁ ରେଜିଗ୍ନେସନ ଟି ଦେଇଦେଇଛି। ବିଜୁ ଜନତା ଦଳର ମୁଁ ଗୋଟେ ଶୃଙ୍ଖଳିତ କର୍ମୀ, ଏଟା ଆମ ଘରର ଆଭ୍ୟନ୍ତରୀଣ କଥା ଥିଲା, ଏଟା ଆମ ଘର ଭିତର ଡିସ୍କସନ ଏଗୁଡା ସବୁତିକ ଦଳ ଭିତରେ ଆମର ପ୍ରତ୍ୟେକ ଦଳରେ ଅଛି, ମୁଁ ଖାଲି କହୁନି ଯେ ବିଜୁ ଜନତା ଦଳରେ ଅଛି, ପ୍ରତ୍ୟେକ ଦଳରେ ତାଙ୍କ ଭିତରେ ସବୁ ଜିନିଷ ଥାଏ, ସେଟାକୁ ମ୍ୟାନେଜ କରାଯାଏ। ତାକୁ ପୁଣି ମାନେ ୱାର୍କର୍ସ ମାନେ ହୁଅନ୍ତୁ କି ଆମର ଯୋଉମାନେ କର୍ମକର୍ତ୍ତା ରୁହନ୍ତି, ଯୋଉମାନେ ଦଳର ନେତୃତ୍ୱ ନିଏ, ତାଙ୍କ ଭିତରେ ବସିକି ଆଲୋଚନା କରାଯାଏ। ତ ମୁଁ ବି ଆଶା କରିଥିଲି ହଁ ଠିକ ଅଛି, ସେଇଥିପାଇଁ ହିଁ ଏଟା ଏକ୍ସପୋଜ୍ କରା ହେଇନି, କାହିଁକିନା ଯେହେତୁ ଏଟା ମୋର ଆଜ୍ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ମୋର ଦଳର ସଭାପତି ଆଉ ଯେହେତୁ ଆଉ ସାଙ୍ଗଠନିକ ସମ୍ପାଦକ ସେ 2 ଜଣଙ୍କୁ ମୁଁ ମୋର ମେଲ୍ କରିଥିଲି ଯେ ଆଇ ଏମ୍ ରିଜାଇନିଂ ଫ୍ରମ୍ ଦ ପ୍ରାଇମେରୀ ମେମ୍ବରସିପ୍ ଅଫ୍ ମାଇ ପାର୍ଟି। ତା ଭିତରେ ମୁଁ ଅଲଗା କିଛି ହିଁ ଇଏ କରିନି। ତାପରେ ମୁଁ ବି ସେ ଆଶା କରୁଥିଲି ଯେ ହଁ ଠିକ ଅଛି, ମାସେ ହଉ କି 2 ମାସ ହଉ ତା ଭିତରେ ଗୋଟେ ଆଲୋଚନା ହବ, ବଟ୍ ଏବେ ଟାଇମ୍ ଆସିଗଲା ଯେ ଟାଇମ୍ ଟୁ ମୁଭ୍ ଅନ୍ ରାଇଟ୍ ନାଉ। ନାଇଁ ମୁଁ ଦେଖନ୍ତୁ, ଯେହେତୁ ରାଜନୀତି କରି ଆସିଛୁ, ଲୋକସେବା କରି ଆସୁଛୁ, ନିଶ୍ଚିତ ଭାବରେ ଗୋଟେ ଥର ଆମେ ଏଇ ଫିଲ୍ଡ ଭିତରେ ଆସିଗଲା ପରେ କି ଆମେ ଏଇ ଯୋଉ ଫିଲ୍ଡରେ ଆମେ ଅଛୁ ଏବେ, ନିଶ୍ଚିତ ଭାବରେ ଏଟା ତ ଲାଇଫ୍ ଟାଇମ୍ ଆମର ଆମେ ଜନସେବା କରିବୁ, ଲୋକସେବା କରିବୁ, ସେଟା ସଦାବେଳେ। ସେ ସମୟ ଏବେ କହିବ ଆଗାମୀ ଦିନରେ ଆମର କଣ ପଦକ୍ଷେପ ନିଆଯିବ, ସେ ପୁଣି ମୁଁ ଆଲୋଚନା କରିବି ପୁଣି ଆଉଥରେ। ତାପରେ ପୁଣି ନେକ୍ସଟ ଷ୍ଟେପ୍ସ ଆମେ କଣ ନବୁ ସେ ଅନୁସାରେ ଆମେ ପୁଣି ଆପଣମାନଙ୍କୁ ଜଣେଇବୁ। ନାଇଁ ଗୁରୁତ୍ୱ ସେଟା ତ ଆପଣ ମାନେ ବିଜୁ ଜନତା ଦଳର ସବୁ ସିଷ୍ଟମ ଆପଣ ମାନେ ଦେଖି ଆସୁଥିବେ ସେଇ ଜିନିଷ ଗୁଡା, ମୁଁ ଅଧିକା କଣ କହିବି। ଆପଣ ଯୋଉମାନେ ମିଡିଆ ଭାଇ ମାନେ ଯୋଉମାନେ ଆପଣ ମାନେ ଦେଖି ଆସୁଛନ୍ତି ଏବେ ସିଷ୍ଟମ କଣ ଚାଲିଛି, ମାନେ କେମିତି ଇଏ ହଉଛି, ସେଟା ଆପଣ ମାନେ ଭଲ କହିପାରିବେ। ମୁଁ ତା ଉପରେ ବିଶେଷ ଆଉ ଟିପ୍ପଣୀ ଦେବା ପାଇଁ ଚାହିଁନି, କାହିଁକିନା ଏଇ ଦଳ ବି ମତେ ମୁଁ 15 ବର୍ଷ ମୁଁ ଏଇ ଦଳ ଭିତରେ ରହିଛି, ଆପଣ ମାନେ ତ ବିଭିନ୍ନ ସମୟରେ ଆପଣଙ୍କର ମିଡିଆରେ ସବୁତିକ ବାଜେ, ଆଉ ମୁଁ ଅଧିକା ଆଉ କଣଟା କହିବି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।